ବାଲେଶ୍ୱର ଜିଲ୍ଲାର ନୀଳଗିରି ରେଞ୍ଜ ବନ ବିଭାଗ ଓ ଭିଜିଲାନ୍ସ ବିଭାଗର ମିଳିତ ଚଢ଼ାଉରେ ଶେରଗଡ଼ ନିକଟରୁ ଏକ କାଠ ସହ ପିକଅପ୍ ଜବତ କରି ନୀଳଗିରି ରେଞ୍ଜ ଅଫିସକୁ ଅଣାଯାଇଥିଲେ ମଧ୍ୟ ଗାଡ଼ିର ମାଲିକ ଓ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ସୂଚନାଯୋଗ୍ୟ ଯେ ନୀଳଗିରି ଅଞ୍ଚଳରୁ ପ୍ରତିଦିନ ବିଭିନ୍ନ ରାସ୍ତା ଦେଇ ମୂଲ୍ୟବାନ କିସମର କାଠଗୁଡ଼ିକ ଚୋରାଚାଲାଣ ହେଉଥିବା ବେଳେ ବନ ବିଭାଗ ସେମାନଙ୍କୁ ଧରିବାରେ ବିଫଳ ହେଉଥିଲେ। ମାତ୍ର ମଙ୍ଗଳବାର ଦିନ ଚୋରାକାଠ ଚାଲାଣ ହେଉଥିବାର ଖବର ପାଇ ବନ ବିଭାଗ ପକ୍ଷରୁ ମିଳିତ ପେଟ୍ରୋଲିଂ କରାଯାଉଥିବା ବେଳେ ଶେରଗଡ଼ ନିକଟରେ କାଠ ବୁଝାଇ ପିକଅପ୍ଟିକୁ ଧରିଥିଲେ। ତେବେ ଗାଡ଼ିର ମାଲିକ ଡ୍ରାଇଭର ଗାଡ଼ିକୁ ଛାଡ଼ି ଫେରାର ହୋଇଯାଇଥିଲେ। ତେଣୁ ବନ ବିଭାଗ କାଠ ବୁଝାଇ ପିକଅପ୍ଟିକୁ ଜବତ କରି ନୀଳଗିରି ରେଞ୍ଜ ଅଫିସକୁ ଆଣି ରଖିଛନ୍ତି। ଅନ୍ୟପକ୍ଷରେ ଜବତ ହୋଇଥିବା କାଠର ମୂଲ୍ୟ ଆନୁମାନିକ 30,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏଥିରେ ନିମ୍ବ, ପଣସ, ଆକାଶିଆ ଆଦି ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଶେରଗଡ଼ ପାଖରେ ଭିଜିଲାନ୍ସ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟରେ ମାନେ ମିଳିତ ପେଟ୍ରୋଲିଂ ହେଉଥିଲା। ସେତେବେଳେ କାଠଗଡ଼ିଟା ଧରା ପଡ଼ିଲା, ଆସାମୀମାନେ ଫେରାର ହୋଇଯାଇଛନ୍ତି। କାଠଗଡ଼ି ଆମ ରେଞ୍ଜକୁ ଆସିଲା। କି କାଠ ଧରା ପଡ଼ିଛି? ନିମ କାଠ ଅଛି, ଅନ୍ୟାନ୍ୟ ସବୁ ପ୍ରକାର କାଠ ଅଛି, ପଣସ କାଠ ଅଛି, ନିମ ଅଛି, ଆକାଶିଆ ଅଛି ଇତ୍ୟାଦି। ଆନୁମାନିକ ମୂଲ୍ୟ କେତେ ହେବ? ଆନୁମାନିକ ମୂଲ୍ୟ 25,000-30,000 ଟଙ୍କା ହେବ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।